ଏହା ଜାଣିଲେ ଆପଣ ଖୁସିରେ ପୁରା ନାଚି ଉଠିବେ କାରଣ ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ବୁଲେଇବାକୁ ଯାଉଛି ପୁରା 4ଟି ଜାଗା। ଆଉ କୋଉଠି କଣ ଅଛି କିପରି ସୁବିଧା ପାଇବେ ତାହା ମଧ୍ୟ କହିବାକୁ ଯାଉଛି। ଭିଡିଓକୁ ପୁରା ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ତ ଗାଇସ୍ ଏବେ ଜଷ୍ଟ ରାତି ହେଇଛି ଏବଂ ଆମ ପାଖରେ ମୋ ଟ୍ରାଇପଡ୍ ବି ଅଛି। କାଲି ସକାଳେ ବାହାରିବ ଟ୍ରାଇପଡ୍। ତା ସାଙ୍ଗରେ ମୁଁ ସବୁ ସାମାନ ଯେତେବେଳେ ଯିବାର ଅଛି ପ୍ୟାକିଂ କରିକି ରଖିଦେଇଛି। ଦେଖନ୍ତୁ ଏପଟ ମୋ ବ୍ୟାଗରେ ପୁରା ଭର୍ତ୍ତି ହେଇଯାଇଛି। କାଲି ସକାଳେ ସି ବିଚ୍ ରେ ବାହାରିବ ଏବଂ ସି ବିଚ୍ ରେ ସିଆଡୁ ସମସ୍ତ ପ୍ରକାରର ଭିଡିଓ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ତ ସମସ୍ତ କାର୍ଯ୍ୟ ସରିଯାଇଛି ଏବେ ଘରେ। ଚାଲନ୍ତୁ ଯିବା ଏବେ ଗାଡି ପାଖକୁ। ଗାଡି କରିଲେ ଗାଡି ପାଖରେ ମୁଁ ଆପଣଙ୍କୁ ସୋ ଗାଇସ୍ ଫାଇନାଲି ବସ୍ ଆସି ପହଞ୍ଚି ଯାଇଛି ଏବଂ ମ୍ୟାପ୍ ପରେ ଆମେ ଯିବା ଆମର ନ୍ୟୁ ଜର୍ଣ୍ଣି କୁ ଏବଂ ନ୍ୟୁ ପ୍ଲେସ୍ କୁ। ଏବଂ ଫାଷ୍ଟ ମୁଁ ଆପଣଙ୍କୁ ଯେପରି କହିଥିଲି ସେହିପରି ଆମେ ପ୍ରଥମେ ଯିବା ସି ବିଚ୍ କୁ ଏବଂ ସି ବିଚ୍ ପରେ ଯାହା ବି କିଛି ହବ ଆପଣଙ୍କୁ ସବୁ ଏଇ ଭିଡିଓରେ ଦେଖେଇବି। ଦୟାକରି ଭିଡିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ। So guys finally bus ପୁରା ପଳେଇଛି ଏବଂ ଯାଉଛି ବାଟରେ ଅଧା ଅଧା ହଉଛି ଯିବ ବୋଲି ଫାଇନାଲ ବସ୍ ଯାଉଛି ଦିଘାକୁ ଏବଂ ଦିଘାରେ ଆପଣଙ୍କର ଫାଷ୍ଟ ବିଚ୍ ର ଦର୍ଶନ ଏବଂ ଦିଘାର ସମ୍ପୂର୍ଣ୍ଣ ବ୍ଲଗ୍ ମୁଁ ଆପଣଙ୍କ ପାଖରେ ନେଇକି ଆସୁଛି ଏବଂ ଅପେକ୍ଷା କରିଥାନ୍ତୁ। ଗାଇସ୍ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଛୁ ଏକ ଜାଗାରେ ଏବଂ ଜାଗାଟା ହେଉଛି ଚନ୍ଦନେଶ୍ୱର ଆଉ ଭୂଷୁଣ୍ଡେଶ୍ୱର ଏବଂ ସେଇ ଜାଗାରେ ଆମର ଶୌଚାଳୟ ହେରିକା ଅଛି ଏବଂ ଏଇଠି ସ୍ନାନ କରିକି ଶୌଚ କରିକି ଏକାଥରେ ଯିବୁ ଦିଘାକୁ ଏବଂ ଆପଣଙ୍କୁ ଦିଘାର ସେ ଦୃଶ୍ୟ ଦେଖେଇବୁ ଏବଂ ଏଇ ଯୋଉ ଚନ୍ଦନେଶ୍ୱର ଏବଂ ଭୂଷୁଣ୍ଡେଶ୍ୱରରେ ମାନେ କୋଉଠି ଶୌଚାଳୟ ଅଛି ଏବଂ ସମ୍ପୂର୍ଣ୍ଣ ପ୍ଲେସ୍ ଟା ମୁଁ ଆପଣଙ୍କୁ ଦେଖଉଛି। ଚାଲନ୍ତୁ ଯଦି ଆପଣଙ୍କୁ ଗାଡିରେ ଆସିଛନ୍ତି ଏଇଟା ଆପଣ ରଖିପାରିବେ ପ୍ଲେସ୍ ଟା ବସ୍ ଷ୍ଟପ୍ ଅଛି। ବସ୍ ଷ୍ଟପ୍ କୁ ଜଷ୍ଟ ଏକରକୁ ଆସିବେ ଡବଲ ଏଇଟା ଶୌଚାଳୟ ଲେଖା ହେଇଛି। ଚାଲନ୍ତୁ ଆମ ପାଉଛି ଦେଖିପାରୁଥିବେ ଗାଇସ୍ ଏଟା ହଉଛି ଶୌଚାଳୟ। ଏଠି ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ପୁରା ଅଛି। ଆମର 20 ଟଙ୍କାରେ ଆପଣଙ୍କର ଦିଟି କାମ ଏକାଥରେ ଫିନିଶ ହେଇଯିବ। ଆମେ ବସ୍ ଷ୍ଟପ୍ ରୁ ଟିକେ ମାର୍କେଟ ଆଡକୁ ଆସିଛୁ କାହିଁକି ନା ଏଠି ଆଉ ଗୋଟେ ଶୌଚାଳୟ ଖୋଜୁଛୁ କାହିଁକି ନା ଗୋଟେ ଶୌଚାଳୟରେ ସମସ୍ତେ ଏକାଥରେ ହେଇପାରିବନି। ତା ଆଶା କରୁଛୁ ଯଦି ଗୋଟେ ଆଉ ଗୋଟେ ଶୌଚାଳୟ ମିଳିଲା ତେବେ ଆପଣଙ୍କୁ ସେଇଟା ଲୋକେସନ ମୁଁ ଆପଣଙ୍କୁ କହିଦେବି ଯେତେବେଳେ ବି ଆସିବେ ଆପଣ ଡାଇରେକ୍ଟ ଏଠି ପଳେଇବେ। ସୋ ଗାଇସ୍ ପୁରା ମେନ୍ ଛକରୁ ଭୂଷୁଣ୍ଡେଶ୍ୱରକୁ ଯିବା ପାଇଁ ଯୋଉ ରାସ୍ତା ଅଛି ସେଇ ରାସ୍ତାରେ ଯିବା ବେଳେ ଲେଫ୍ଟ ସାଇଡରେ ଦେଖିବେ ଆଉ ଗୋଟେ ଶୌଚାଳୟ ଅଛି ଏବଂ ଏଇ ଶୌଚାଳୟରେ ଆପଣ ଆରାମସେ ସବୁ କାମ ସାରି ପାରିବେ ବିନା କିଛି ଟେନସନରେ। ସୋ ଗାଇସ୍ ଶୌଚାଳୟକୁ ଆସିଲା ପରେ ଯଦି ଆପଣ ଏଠି ଗାଧେଇବେ ତେବେ ଟୋଟାଲ 10 ଟଙ୍କା ପଡୁଛି। ଏଠାରେ ବହୁତ କମ ପଇସା ଅଛି। ସେଇ ହିସାବରେ ଆପଣ ଆସନ୍ତୁ ଏବଂ ଦିଟା ଶୌଚାଳୟ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ପୁରା ରେଡି ହେଇକି ଆସନ୍ତୁ ଏବଂ ପୁରା ଚନ୍ଦନେଶ୍ୱର ଭୂଷୁଣ୍ଡେଶ୍ୱର ପୁରା ବୁଲିକି ଯାଆନ୍ତୁ। ଗାଇସ୍ ଫାଇନାଲି ସବୁ କାମ ସରିଗଲା। ଗାଧୁଆ ବି ସରିଗଲା ଏବଂ ଶୌଚାଳୟ ବି ସରିଗଲା। ବାସ୍ ବାକି ଅଛି ମନ୍ଦିର ବୁଲା ଏବଂ ମନ୍ଦିର ବୁଲିକି ମୁଁ ଆପଣଙ୍କୁ ଭୂଷୁଣ୍ଡେଶ୍ୱର ଏବଂ ଚନ୍ଦନେଶ୍ୱର ମନ୍ଦିର କିପରି ତା ସୋ ଗାଇସ୍ ଫାଇନାଲି ମା ଗୋଟେ ଦେଇଛି ଜିନିଷ କାହିଁକି ନା ସକାଳୁ ସକାଳୁ ଜଳଖିଆ ଆମର ଲେଟ୍ ହେଇଯିବ ସେଥିପାଇଁ ମା କହିଲା ଭାଇ ନେଇଯା ଖାଇବୁ ଯେତେବେଳେ ଜଳଖିଆ ନେଲେ ଲେଟ୍ ହେଇଯିବ। ଆପଣ କହିପାରିବେ କଣ ମୁଁ ଖାଇବାକୁ ଯାଉଛି ଯଦି ଜାଣିପାରୁଛନ୍ତି ଦୟାକରି କମେଣ୍ଟରେ କୁହନ୍ତୁ। ଗାଇସ୍ ମା ସକାଳୁ ସକାଳୁ ଦେଇଛି ଛତୁଆ ଖାଇବାକୁ। ଛତୁଆ ଭାରି ବଢିଆ। ଆପଣ କଣ ଛତୁଆ ସକାଳୁ ସକାଳୁ ଖାଉଛନ୍ତି କି ଦୟାକରି କମେଣ୍ଟରେ କୁହନ୍ତୁ। ମା କହିଛି ପୁରା ପାଣିଆ ପାଣିଆ କରିଦବୁ ଆଉ ଆମେ ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର ମନ୍ଦିରରେ ଏବଂ ଆପଣ ପଛରେ ଯୋଉ ଦେଖୁଛନ୍ତି ମନ୍ଦିର ଏଟା ହଉଛି ଚନ୍ଦନେଶ୍ୱର ମନ୍ଦିର ଏବଂ ଚନ୍ଦନେଶ୍ୱର ମନ୍ଦିର ମୁଁ ଆପଣଙ୍କୁ ଜଷ୍ଟ ଟିକେ ବୁଲେଇ ଦଉଛି। ଚାଲ ବନ୍ଧୁଗଣ ଏଟା ହେଉଛି ଗୋଟେ ପବିତ୍ର ନଦୀ ବା ପୁଷ୍କରିଣୀ ମାନେ ସାଇଟ ରେ ଅଛି ମନ୍ଦିରର ରାଇଟ ସାଇଡ ରେ ଅଛି। ଏଠି ଆପଣ ସ୍ନାନ କରିପାରିବେ ଏବଂ ସ୍ନାନ ବା ଗୋଡ଼ ହାତ ଧୋଇକି ମନ୍ଦିରକୁ ପ୍ରବେଶ କରିପାରିବେ। ଏବେ ଆମେ ଛିଡା ହେଇଛୁ ମନ୍ଦିର ସାମ୍ନାରେ ଗୋଟେ ଛାତ ଅଛି ମାନେ ପ୍ରବେଶ ଗେଟ୍ ଯୋଉଟା ଅଛି ତା ଉପରେ ଯୋଉ ଛାତଟା ଅଛି ସେଇଠି ଛିଡା ହେଇକି ଭିଡିଓଟା ରେକର୍ଡ ହେଇଛି ପୁରା ଚତୁଃପାର୍ଶ୍ୱର। ଆଉ ଏହା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ମନ୍ଦିର ଯାହାକି ଆପଣ ଭଲସେ ଦେଖିପାରୁଥିବେ। ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଏଠାରେ ଅନ୍ୟ ଏକ ମନ୍ଦିର ବି ଅଛି। ଏଟା ହେଉଛି ମାଙ୍କର ମନ୍ଦିର ଯିଏକି ଶ୍ରୀ ଶ୍ରୀ ଗଣେଶ ଅଛନ୍ତି ଏବଂ ମା ଚଣ୍ଡୀ ଅଛନ୍ତି ଏହି ମନ୍ଦିରରେ ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ ପୁରା ଟୋଟାଲ ମନ୍ଦିରଟା ମୁଁ ଆପଣଙ୍କୁ ଏଇଟା ଦେଖଉଛି ପୁରା ଟୋଟାଲ ମନ୍ଦିର। ତେବେ ଏବେ ଆସନ୍ତୁ ଭିତରକୁ ଯିବା। ଭିତରକୁ ଆମେ ପ୍ରବେଶ କଲୁ କିନ୍ତୁ ପଶିଲା ପରେ ଠାକୁରଙ୍କୁ ଭଲସେ ଦେଖେଇ ହେଲାନି କିନ୍ତୁ ଏଟା ହଉଛନ୍ତି ପ୍ରଭୁ ଶ୍ରୀ ଶଙ୍କର ଭୋଳାନାଥ। ଏଠାରେ ନନା କହୁଛନ୍ତି ଖାଲି ଫୋନ ବନ୍ଦ କର ଫୋନ ଧରିକି ଏତିକି ଆସ ନାହିଁ
ଆଉ ଗୋଟେ ଗୋଟେ ନନା ଅଛନ୍ତି ବେକଟାକୁ ନେଇକି ମାଡ଼ି ଦଉଛନ୍ତି ଠାକୁରଙ୍କ ପାଖରେ, କହୁଛନ୍ତି ଦକ୍ଷିଣା ଦିଅ। ଏମିତି କୋଉ କୋଉ ମନ୍ଦିରରେ ହଉଛି ଯଦି ଜାଣିଛନ୍ତି କମେଣ୍ଟରେ କହିବେ। ଏଠିକାର ଲୋକ ଦାନା ଦେଇକି ପାରାମାନଙ୍କୁ ଡାକିଲେ ଆଉ ସମସ୍ତେ ଗୋଟେ ଡାକରେ ହିଁ ପଳେଇ ଆସିଲେ। କେତେ ଏକତା ଅଛି ଆଙ୍କ ଭିତରେ, କେତେ ସୁନ୍ଦର ଲାଗୁଛି ନା? ସତରେ ମନ୍ଦିର ବାହାରେ ଯୋଉମାନେ ଦୋକାନ ଦେଇଛନ୍ତି ଏବଂ ଯାହା ଯାହା ରଖିଛନ୍ତି ସେଇ ଜିନିଷ ପୁରା ମନକୁ ପୁରା ଟାଣି ନେଉଛି, କିଣିବାକୁ ପୁରା ବାଧ୍ୟ କରିଦଉଛି। ଆଉ ଗୋଟେ କଥା ହଉଛି ଏଇ ଚନ୍ଦନେଶ୍ୱରରେ ପୁରୀ ଫେମସ୍, ଆଳୁଚପ ଫେମସ୍। ତାଙ୍କର ଆଳୁଚପ ତ ଗୋଲିଆ ନ ହେଇକି ପୁରା ବରା ଭଳିଆ ଚେପା ସେଇ ଟାଇପର ଫେମସ୍। ଆଉ ଗୋଟେ ହଉଛି ବାଇଗଣୀ ବଡ ବଡ। ଏଇ ତିନୋଟି ଛଡା ଆପଣ ଏଇଠି କିଛି ବି ପାଇବନି ଆଉ କିଛି। ତାପରେ ଆମେ ଏଠି ଜଳଖିଆ ସକାଳୁ ସକାଳୁ ସାରିଦେଲୁ ଏବଂ ତାପରେ ମନ୍ଦିରର ବାଁ ସାଇଡରେ ଗୋଟେ ମଣ୍ଡପ ଦିଟା ଥିଲା। ଗୋଟେ ମଣ୍ଡପ ହଉଛି ମୁଣ୍ଡନ ମଣ୍ଡପ। ମୁଣ୍ଡନ ମଣ୍ଡପ କଣ କି ଏଠାରେ ଯଦି ଆପଣଙ୍କର କିଛି ମାନସିକ ଥିବ ତେବେ ଆପଣ ଏଠାରେ ଆରାମସେ ଆସି ଟୁଟେଇ ପାରିବେ ଏବଂ ଏଠି ସ୍ନାନ କରି ଭୋଗରାଗ କରି ଠାକୁରଙ୍କ ଦର୍ଶନ କରି ଆପଣ ଯାଇପାରିବେ। ଗାଇସ୍ ଭୁବନେଶ୍ୱର ଯାଇ ହେଲାନି କାହିଁକି ନା ଆମର ଯୋଉ ଗାଡି ଯେହେତୁ ବଡ ଅଛି ସେଥିପାଇଁ ସେ ଏରିଆରେ ପଶି ପାରିବ ନାହିଁ। ଯଦି ଆପଣ ବଡ ଗାଡି ଆଣୁଛନ୍ତି ଟିକେ ଧୀର ସିଷ୍ଟର ଦେଖିକି ଆଣନ୍ତୁ ଏବଂ ଅଟୋରେ ଆପଣ ସେ ଭୁବନେଶ୍ୱରକୁ ଯାଇପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଆମର ବି ଅଧା ଲୋକ ଭୁବନେଶ୍ୱର ଅଟୋ ବିଭା କିଣିବେ ଆଉ ଅଧା ବାବା ଭଳିଆ ଆମ ଭଳିଆ ଲୋକ ଆମେ ନ ଯାଇକି ବସି କିଛି ନାହିଁ। ଭୁବନେଶ୍ୱର ଯାଆନ୍ତୁ, କୌଣସି ଅସୁବିଧା ହବନି। ଖାଲି ଅଟୋ ମାନେ ଛୋଟ ଗାଡି ଯାଇଛି। ଗାଇସ୍ ଯେଉଁମାନେ ଭୂଷିନେଶ୍ୱର ଯାଇଥିଲେ ସେମାନେ ସମସ୍ତେ ଆସିଲେ ଏବଂ ଆମେ ସମସ୍ତେ ମିଶିକି ପୁଣି ଆସିଲୁ ଚନ୍ଦନେଶ୍ୱରକୁ। ଚନ୍ଦନେଶ୍ୱରକୁ ଆସିକି ଆମେ ସେଠି ଖାଇବାର ଅଛି କାହିଁକି ନା ଯୋଉ ଦ୍ୱିପହର ଖାଇବା ଆମେ ସେଠି ଖାଇବୁ। ସେଥିପାଇଁ ଏଠି କେଉଁ ହୋଟେଲରେ ଖାଉଛୁ ତାହା ମୁଁ ଆପଣଙ୍କୁ ଜଣାଉଛି। ମନ୍ଦିରରୁ ପୁରା ସିଧା ସିଧା ଛକ ଆଡକୁ ଆସିବେ, ପୁରା ମେନ୍ ଛକ ଆଡକୁ ଯୋଉ କରେ ଆପଣ ଘରକୁ ଯିବେ। ତାପରେ ବାଁ କରେ ଦେଖିବେ ରାଧାକୃଷ୍ଣ ଜୁଏଲର୍ସ ଥିବ ଏବଂ ଜୁଏଲର୍ସରୁ ଡାହାଣ କରେ ଦେଖିବେ ହୋଟେଲ ଦକ୍ଷାୟନୀ ଲେଖା ହେଇଥିବ ଏବଂ ସେଇ ହୋଟେଲରେ ଆମେ ଖାଇଲୁ। ଆପଣ ବି ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ମୁଁ ଆପଣଙ୍କୁ ହୋଟେଲର ଦୃଶ୍ୟ ଦେଖାଇ ଦଉଛି। ଯାହା କୁହ ଭାଇ ହୋଟେଲଟା ଭଲ ଥିଲା କିନ୍ତୁ ଖାଇବା ବି ତା ମଧ୍ୟ ଭଲ ଥିଲା, କିନ୍ତୁ ଏଠି ଭାତ ଗୁରା ଟିକେ ଟାଣ ଥିଲା କାହିଁକି ନା ଏରା ଟିକେ ଟାଣୁଆ ଟାଣୁଆ ଭାତ ରଖୁଛନ୍ତି ଏଠି। ତା ସହିତ ଆମେ ଏଠି ସାଧା ଭୋଜନ କଲୁ ଏବଂ ଆଉ କିଛି ଆମିଷ ଭୋଜନ କଲେ। କିନ୍ତୁ ଜଣେ ମାଛ ମଗେଇଲା, ସେ ମାଛର ଆଗେ 7-8 ପ୍ରକାର ମାଛ ଆଣିକି ଥୋଇଦେଲା, କହିଲା କୋଉ ମାଛଟା ତମେ ଖାଇବ। ଆପଣ ଏଠି ଭିଜିଟ କରିକି ଖାଇପାରିବେ। ଏଠି ଟେଷ୍ଟ ଖାଇବା ଅଛି। ଫାଇନାଲି ଆମେ ୱେଷ୍ଟ ବେଙ୍ଗଲ ପହଞ୍ଚିଗଲୁ ଏବଂ ଏବେ ଆମେ ଚାଲୁ ମନ୍ଦିର ଦର୍ଶନ କରିବା ପାଇଁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ ଏବଂ ଜଗନ୍ନାଥ ମନ୍ଦିର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖେଇବୁ। ତେବେ ମେନ୍ ପାର୍ଟ ରହିଥାନ୍ତୁ ଏବଂ ଆପଣ ଆରାମସେ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ କାହିଁକି ନା ଚନ୍ଦନେଶ୍ୱରରୁ ଆପଣ ଭୋଜନ କରିବେ। ଚନ୍ଦନେଶ୍ୱରରୁ ଯୋଉ ଜଗନ୍ନାଥ ମନ୍ଦିର ଅଛି ଦିଘାର, ସେଟା ଟୋଟାଲ 6 କିଲୋମିଟର, ମାତ୍ର 6 କିଲୋମିଟର। ଆପଣ ଆରାମସେ ଯାଇକି ଏଠି ଭିଜିଟ କରିପାରିବେ। ଆପଣ ଯୋଉ ଏଠି ବାହାରେ ଭିଡ ଦେଖୁଛନ୍ତି ଏଟା ହଉଛି ଗେଟ୍, ତା ସହିତ ଏଠି ବହେ ଲୋକ ଚପଲ ରଖୁଛନ୍ତି ଏବଂ ଚପଲ ରଖିବା ପାଇଁ ମଧ୍ୟ ଷ୍ଟାଣ୍ଡ ଅଛି ଯୋଉଠି ପ୍ରବଳ ଭିଡ। ଆମେ ସାଇଡରେ ଚପଲ ରଖିଦବୁ ଏବଂ 2 ନମ୍ବର ଗେଟ୍ ଭିତରକୁ ଯିବା, ଦେଖିବା କଣ ରହୁଛି ଭିତର ଦୃଶ୍ୟ। ସୋ ଫାଇନାଲି ଗାଇଜ ଆମେ ଜଷ୍ଟ ଏଣ୍ଟ୍ରି କରିଛୁ 2 ନମ୍ବର ଗେଟରେ ଏବଂ ଆପରେ ଆପଣଙ୍କୁ ପୁରା ଜଗନ୍ନାଥ ମନ୍ଦିର ଦେଖେଇବୁ। ଖାଲି ୱେଟ୍ କରନ୍ତୁ ଟିକେ सो गाइस एटी आमे प्रथम गेट को एंट्री कर देइछु। एंट्री कला बेलको कैमेरा बंद करिया पई कुहा जायछि एवं एथि सिक्युरिटी समस्त गोटी गोटी कर चेक करके भीतर को छाडुछि। तापर देखिबा भीतर कोन रहउछि। तो गाइस एस्टो आसाला परे हमर लेफ्ट साइड रो अछि घोड़ा दोया भाई, घोड़ा निया दिबा परे धोइबे। अपन देखुथिबे माने लिचुर पूरा एमिति सजा है पूरा सखाळे आपण पूरा बगीचा देखिए सकाळ पूरा ग्रीन बगीचा रात्रि अपन पूरा कलर पूरा बगीचा देखिए माने गेट भी देखियो माने ता ऊपर लिचु लागिछि और ये सुंदर भी लागुछि देखन भी। तापर गाइस डाहण करे गोटे म्यूजियम टाइप रो थिला जेंति शॉपिंग मॉल ले जेंति सब रहे किनिया पई एति भी जेंति सेही प्रकार थिला। तापर गाइस जेंति भीतर विजिट कलु भाई एति सुंदर दृश्य आ एति सुंदर जिनिस अछि एमान जो सेल करूचंती भाई मुंडो खराब एति सुंदर लागिला ना भीतर को जहां भी देखिनी ताहा आनिया को इच्छा हला माने मन कोडी भी रहलानी केवल सेठी ही रखी गला माने किनिबा पई सब थिला किंतु एते रेट आपण सुनिले भी मध्ये आश्चर्य जाई जिवे माने जस्ट गोटे छोटिया जिनिस 1800 टका
1500 ଟଙ୍କା। ଆଉ କାଠର ପେନ୍ ମଧ୍ୟ ରହୁଛି, କାଠ ମାଳି ଏବଂ ଫଟୋ ସବୁ ରହୁଛି, କିନ୍ତୁ ଅଧିକ ପଇସା ପୁରା। ମାନେ ମ୍ୟୁଜିୟମଟା ପୁରା ଏତେ ସୁନ୍ଦର, ତା ଭିତରୁ ବାହାରିବାକୁ ବି ଇଚ୍ଛା ହଉନି। ଭାଇ ମନକୁ ଶାନ୍ତି କରି ଆମେ ସେଠୁ ବାହାରି ପ୍ରଥମେ ଗଲୁ ଗରୁଡ଼ ସ୍ତମ୍ଭକୁ ପ୍ରଣାମ କଲୁ। ପ୍ରଣାମ କରିସାରିଲା ପରେ ମାନେ ଏଠି ସମସ୍ତେ ଲଗାଉଛନ୍ତି, ପଇସା ଲଗାଉଛନ୍ତି। ମାନେ କ'ଣ ଗୋଟେ ମାନସିକ ଥିବ, ଯଦି ଜାଣିଛନ୍ତି ତେବେ କମେଣ୍ଟରେ କହିବେ ଏହା କ'ଣ ପାଇଁ ଲଗାଯାଏ। ତାପରେ ସେଠୁ ଆମେ ଗଲୁ ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ବେଳକୁ ସିକ୍ୟୁରିଟି କହୁଛନ୍ତି କି ବନ୍ଦ କର, କ୍ୟାମେରା ବନ୍ଦ କର। ମୋତେ ଭାଇ ଶୁଭୁନି, ମୁଁ କିନ୍ତୁ ସେଇ ଭିତର ପ୍ରଥମ ଗର୍ଭଗୃହର ମାନେ ସବୁ ଭିଡ଼ିଓ ଏକାଥରେ ରେକର୍ଡ଼ିଂ କରିଦେଇଛି, ଉପର ଏବଂ ସାଇଡ଼। ତା ସାଙ୍ଗରେ ପ୍ରଥମେ ଜଗନ୍ନାଥଙ୍କର ବି ଦର୍ଶନ ହେଇଯାଇଛି। ତାପରେ ସିକ୍ୟୁରିଟି କଥା ଶୁଣିକି ମୁଁ ପୁରା କ୍ୟାମେରାଟାକୁ ଅଫ୍ କରିଦେଲି। फाइनाली गाइस प्रथम गर्भगृह बाहरी आमे आइचु सेकेंड गर्भगृह। एटी देखंतु केते सुंदर दृश्य एवं एई साइड रे जेपरि जेंती नरेंद्र पोखरी अछि सेही भली एक पोखरी अछि। कहि परिबिनी काहे ना काहाकू पचारिनी एटा नरेंद्र पोखरी कोन, किंतु पोखरी टाइप रो मत लागु एटा नरेंद्र पोखरी। एवं चालंतु एही मंदिरर गर्भगृह को प्रवेश करिया, किंतु एठी भी सिक्यूरिटी गार्ड कहूची कि आपण कैमरा बंद करंतु। सेठू बाहरला परे माने मनटा एइठी लागिगला, माने एते सुंदर दृश्य कहि परिबिनी। थरे जदि आसिक निज आखिरे देखिबे माने पूरा मन मोहकी जीव, आउ आसीबाकू भी इच्छा हबनी एठू। हेई तो देखा वाला प्रभुंकर पतित पावन बाना। आहा कि सुंदर एवं प्रभुंकर मंदिर एवं एथि एते सुंदर मंदिर करिसंती जेपरि पुरी भली। आहा मन पूरा महकी जाउची, सते जेपरि पुरी आसी एथि स्थापित हो जाइची। किंतु पुरी रे जेपरि भीतर को कैमरा अलाउ नहीं, एथि भी सेमिति भीतर को कैमरा अलाउ नहीं। सो गाइस फाइनली मैंने भितर को अलाउ नहीं मोबाइल, কিন্তু ভিতরে দৃশ্য দেখিলে মানে আপনাଙ୍କ মনটা ଗୋଟେ ଶିହରଣ କରିଦିଅ। ମାନେ ଏମିତି ଗୋଟେ ମନ ଆପଣଙ୍କର ହେଇଯିବ ଯେପରି ଜଗନ୍ନାଥଙ୍କର ପୁରା ଭାବ ଆପଣଙ୍କ ଉପରେ ପୁରା ରହିଯିବ। तापरे आमे इलेक्ट्रिक ऑटो रे बसी चालिलु बीच को, माने ओल्ड दीघा बीच को। दीघा रे बस स्टॉप पाई पूरा स्वतंत्र जगह अछि, जहा की लाइटिंग पार्क बा लेजर पार्क आगे रे पूरा बस स्टैंड अछि। आपण सेठी बस रखी की ओडे ऑटो रे आपण ओल्ड दीघा बा न्यू दीघा को जाई परिबे। तो गाइस दीघारू पूरा सब काम सारी के आमे आसलु बारंग को, कारण बारंग रे पूरा फ्रेश फ्रेश है कि आमे जीवु नंदनकानन। नंदनकानन जीवा भीतर रे मु गली मो नाना घर को पूरा फ्रेश है कि पूरा सब काम साथ देली। मामा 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 काई मामा काई मामा काई मामा ढोकला कौन है ला कौन? तो गाइस फाइनाली आमे आज पहुंच जाइछु नंदनकानन ने एवं बारंग नंदनकानन जोटा कटक जो बारंग पाखापाखि जो नंदनकानन से नंदनकानन ने एवं नंदनकानन बाहर आम अच्छु एवं भितर को गला पर आपको जो दृश्य अच्छी नंदनकानन में जितक पशु घरिका अच्छा सब पशु को आपको देखा जाऊँ। दयाकोरी वीडियो एंड तक रही था वीडियो नंदनकानन भितर को जाइनु अंकर आरंभ हो गलानी खाइबा। अरे भाई टिके रुह सांगे सांगे कौन गुपचुप पूरा खाई देलनी। अरे आगे पशु पशु देख टिके नंदनकानन ने जदि आपन किसी लगेज घरिका नेकी जाइतिबे कि बैग घरिका नेकी जाइतिबे आपन को एती फ्री फैसिलिटी मिलुची बैग घरिका रखिया पई। केवल आपनकर ना आउ नंबर ति लेखिकी जिबे आउ किछि टोकन नेकी जिबे आसला बेले टोकन देके जिबे। एती जेत्ता गोटे लंबा लाइन लागेची अरे कारण होची समस्ते सवारी माने गाड़ी को अपेक्षा करतनी गाड़ी आसिले जाईकी माने ता देरे बसे के जिबे माने गोटे लाइन लगे कि आपन को एती जिबा को पडुची किंतु आमे भाई चाली के जिबो। गाइस कहवा को गले एथि बहे पशु अच्छंती एवं पक्षी जेब्रा हाथी सबु अच्छंती, किंतु किछि देखा वाला बेल को किछि भी देखा जाउ नांती।
ଅଧା ସବୁ ଭିତରେ ପଶି ଯାଇଛନ୍ତି, ଅଧା କୁଆଡ଼େ ଲୁଚି ଯାଇଛନ୍ତି। ଏମିତି ସବୁ ହଉଛନ୍ତି କିନ୍ତୁ ସବୁରେ ପଶୁକୁ ଦେଖି ହେଲାନି କି ଭିଡ଼ିଓ ବନେଇ ହେଲାନି। ଯେତିକି ବି ମୁଁ ଦେଖଉଛି ଆପଣ ଜଷ୍ଟ 2ଟା ପଶୁକୁ ଦେଖି ଦିଅନ୍ତୁ ଏବଂ ନିଶ୍ଚୟ ଭାବରେ ନନ୍ଦନକାନନ ଆସିକି ଆଉ ଥରେ ଆପଣ ପଶୁକୁ ଦେଖିପାରିବେ। ନିଜ ଆଖିରେ ଦେଖିବେ ଯେତିକି ଭଲ କ୍ୟାମେରାରେ ଦେଖିବା ସେତିକି ବି ଭଲ ନାହିଁ। ସୋ ଗାଇସ୍ ଫାଇନାଲି ସବୁ ବୁଲାବୁଲି ସମ୍ପୂର୍ଣ୍ଣ ହେଇଯାଇଛି। ବାସ୍ କେବଳ କାଲି ଆପଣଙ୍କ ଠାରୁ ଗୋଟିଏ ଆଶା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ବ୍ଲଗ୍ ଦେଖିବା ପାଇଁ।